ସେଦିନ ଏହିଭଳି ସୁନସାନ୍ ଅନ୍ଧାର ରାତିରେ ମୁଁ ଏକ ବାହାଘର ଭୋଜିରେ ରୋଷେଇ କାର୍ଯ୍ୟ ସରି ଘରକୁ ଫେରିବାର ସମୟ ଯାହାର ଭୋଜି ଆୟୋଜନ ହୋଇଥିଲା ତାଙ୍କ ଘରର କେତେଜଣ ଲୋକଙ୍କୁ କହିଲି ମୋତେ ଟିକେ ନେଇ ଆମ ଗାଁରେ ଛାଡ଼ି ଦେଇ ଆସ। ରାତି ଅନ୍ଧାର, ସୁନସାନ୍ ରାତିରେ ଯିବା ପାଇଁ ମୋତେ ଭୟ ଲାଗୁଛି। ସେ ସମୟରେ ସେମାନଙ୍କର କାର୍ଯ୍ୟବ୍ୟସ୍ତ ଦେଖି ମୁଁ ଆଉ ବେଶୀ କିଛି ବାଧ୍ୟ ନ କରି ନିଜେ ନିଜେ ଘରକୁ ଆସିବା ପାଇଁ ପ୍ରସ୍ତୁତ ହେଲି ଏବଂ ମନରେ ଟିକେ ଦୁଃଖ ଆଉ ଭୟ ହିଁ ମଧ୍ୟ ସୃଷ୍ଟି ହେଉଥିଲା। ମୋର ଦୁଃଖର ମନୋଭାବକୁ ଦେଖି ତାଙ୍କ ଘରର ଜଣେ ଜେଜେମା ମୋତେ ପାଖକୁ ଡାକି କହିଲେ, ବାବାରେ ତୁ ଆମ ଘରେ ଥିବା ଠାକୁର ଘରେ ଯାଇ ମୁଣ୍ଡିଆଟେ ମାର। ଏ ବାବା ହେଉଛନ୍ତି ଆମର ବଳଦେବ ଜୀଉ ବାବା। ରାସ୍ତାରେ ସବୁ ଭୟକୁ ଆଡ଼େଇ ଦେଇ ଇଏ ତୋ ଘରେ ନେଇ ପହଞ୍ଚେଇ ଦେଇ ଆସିବେ, ତେଣୁ ତୁ ନିର୍ଭୟରେ ଯା, ତୋର କିଛି ଅସୁବିଧା ହେବନି। ଯାହା ହଉ ଜେଜେମାଙ୍କର ଏହି ଗୁରୁତ୍ୱପୂର୍ଣ୍ଣ କଥାରେ ମୁଁ ବାବା ବଳଦେବ ଜୀଉଙ୍କୁ ମୁଣ୍ଡିଆଟେ ମାରି ମୋର ରୋଷେଇ ସରଞ୍ଜାମ ସବୁ ଧରି ସାଇକେଲ ଗଡ଼େଇ ଗଡ଼େଇ ଆସୁଥାଏ। ଯେହେତୁ ଅନ୍ଧାର, ଆସିଲା ବେଳେ ବିଲୁଆ କୁକୁରଙ୍କୁ ମୋର ଟିକେ ଭୟ ଥାଏ। ହାତରେ ମୁଁ ଏକ ରୋଷେଇ ସରଞ୍ଜାମ ଭିତରୁ ଗୋଟିଏ ଝାଞ୍ଜରା ଧରି ଚାଲିଥାଏ। ଗୋଟେ ହାତରେ ସାଇକେଲ ଆଉ ଗୋଟେ ହାତରେ ଝାଞ୍ଜରା, କାହିଁକି ଭୟ ଲାଗୁଥାଏ ବିଲୁଆ କୁକୁରଙ୍କୁ। କିଛି ବାଟ ଆସିଲା ପରେ ଯେଉଁଠି ମୋତେ ଡର ଲାଗେ ସେଇଟା ହେଉଛି ନଈକୂଳ ରାସ୍ତା। ଯେଉଁ ସ୍ଥାନରେ ମୋତେ ଭୟ ଲାଗେ ସେହି ସ୍ଥାନରେ ଗୋଟେ ଛୋଟ ଗାଁ ଅଛି। ସେ ଗାଁକୁ ମୁଖ୍ୟ ରାସ୍ତାରୁ ଛୋଟିଆ ରାସ୍ତାଟିଏ ଯାଇଛି। ସେ ଛକ ଆଉ ବାକି 200ରୁ 300 ମିଟର ଥାଏ। ମୁଁ ସେଇ ଛକର 300 ମିଟର ପୂର୍ବରୁ ଚାଲି ଚାଲି ଯାଉଥାଏ, ସାଇକେଲ ହାତରେ ଅଛି। ହଠାତ୍ ସେ ଗାଁରୁ ଜଣେ ବୃଦ୍ଧ ଲୋକ ଲଣ୍ଠନଟେ ଧରି ବାହାରିଲା। ସେ ସମୟରେ ବେଶୀ କରି ଲଣ୍ଠନ ବ୍ୟବହାର କରାଯାଉଥାଏ। ପ୍ରାୟ ମୁଁ 2007 ମସିହାର କଥା କହୁଛି। ସେ ବୃଦ୍ଧ ଲୋକର ଲଣ୍ଠନ ଆଲୁଅ ଦେଖି ମୋ ମନରେ ଉପୁଜିଲା ସାହସ। ସେ ଲୋକଟିକୁ ଧରିବା ପାଇଁ ମୁଁ ଟିକେ ସାଇକେଲକୁ ଜୋରରେ ଗଡ଼େଇବାକୁ ଲାଗିଲି। ଯେତେବେଳେ ମୁଁ ସାଇକେଲକୁ ଜୋରରେ ଗଡ଼େଇବା ପାଇଁ ଲାଗିଲି, ସେ ସମୟରେ ଲଣ୍ଠନ ଆଲୁଅଟି ବହୁତ ଜୋରରେ ଘୁଞ୍ଚି ଘୁଞ୍ଚି ଚାଲିଲା। ବୃଦ୍ଧ ଲୋକଟି ଜୋରସୋରରେ ଚାଲି ଚାଲି ପଳାଉଥାନ୍ତି। ସେ ଲଣ୍ଠନ ଆଲୁଅକୁ ମୁଁ ଅନୁଭବ କରି ଦେଖି ମୁଁ କେତେବେଳେ ଆମ ଗାଁ ଶିବ ମନ୍ଦିର ପାଖରେ ପହଞ୍ଚିଗଲିଣି ତାହା ମୋତେ ଜଣା ନାହିଁ। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଏ କଥା ମୋର ମନେ ଅଛି ଯେ କି ଏ ଅନ୍ଧାର ରାତିରେ ମୁଁ ଏକା ଆସିବା ମୋ ପକ୍ଷେ ଯଦିଓ ଉଚିତ ନଥିଲା, ତଥାପି ଜେଜେମାଙ୍କର କଥାକୁ ମୁଁ ଗୁରୁତ୍ୱ ଦେଇ ସେ ଅନ୍ଧାର ରାତିରେ ଘରକୁ ପଳାଇ ଆସିଥିଲି। ମୋର କହିବାର କଥା, ଜେଜେମାଙ୍କ କଥାରେ ମୋର ଭଗବାନଙ୍କ ପ୍ରତି ବିଶ୍ୱାସ ଆଜି ବି ବହୁତ ଅଛି।
अवश्य वृद्ध लोकटी को मु साक्षात करिपारिलिनी। मु जेते जोरसोर चलिली से सेते जोरसोर चलु थांती। जेतेबेले मु आम गाँ शिव मंदिर को देखिली मो मनरे साहस उपजिला। शिव मंदिर को दर्शन कर सारी वृद्ध लोकटी को देखला बेलू आउ से लंठन नाई कि से आलोक देखा जाउनी कि से वृद्ध लोक देखा जाउ नांती। तापरे मु मो घर को पलाई गली। घरे पहुँचला परे मने पड़िला जेजेमा कथा। जेजेमा देइथिबा उपदेश सत्य। से कहिथिले बलदेव जीव तते रास्ता पार कराई देबे, तते भलरे नहीं घरे पहुँचेबे। ताही सत्य है। प्रकृति रे भगवान उपयुक्त समय रे मानव को सहाय हुअन्ति। किंतु ये जो अनुभूति केवल मोर जेजेमा पाई होइछि। प्रथमे से जेजेमा को मो तरफ गोटे प्रणाम। जदि मोर ये कथाटी भल लगी थाए, आपण जदि प्रकृति रे भगवान को विश्वास करूथांती ताले मो चैनल को सब्सक्राइब करिवे एवं लाइक टे देबे। मु पुणी नुआ नुआ कहानी आपण मानक पाखरे आनी पहुँचाइबी।